ଅଠା ତତେ କେତେ ଥର ମନା କରିଛି କେତେ ଥର ମନା କରିଛି ମୁଁ 2 ଥର କୁହେ ଆଉ 3 ଥର ମୋ କଥା ନ ଶୁଣିଲେ ପୁରା କେତେ ଥର ତତେ ମନା କରିଛି ରାତିରେ ଶୋଇଲା ବେଳକୁ ପା ପଛରେ ଗୋଡଟା ପୋଛିକି ଶୋଇ ବାରମ୍ବାର କହୁଛି ତମେ ଇଆଡେ ସିଆଡେ ବୁଲୁଛ ପଙ୍କ କାଦରେ ଡାଇରେକ୍ଟ ଗଦି ଉପରେ ଶୋଇ ପଡୁଛ ପା ପଛରେ ଗୋଡ ପଛରେ ତମ ଗୋଡ କଣ ଘୋରି ହେଇଯାଉଛି ହଁ ଆଉ ଯେତେ ଭିଲିଆନ ଆକ୍ଟିଂ করে କଣ ହବ ତମେ ତ ଘର ଅସନା କରୁଛ ଡରୁନ ଟିକେ ଭାଇ ଭିଲିଆନ ରୋଲଟା ହଁ ଭିଲିଆନ ଟା ଭଲ କରୁଛି ତାପରେ କହିବ ଗଜରା ପିନ୍ଧିକି ମୁଜିରା କର ଥେଇତେ ହେଇକି ଆଉ ଗୋଟେ ଚଲେଇଛ ପ୍ରସରେ ଇଏ ଗତି କଣ ଇଏ ଗୋଟେ କଣ ଇଏ ଗଦି ଉପରେ ଇଆଡେ ସିଆଡେ ବୁଲୁଛ ହଁ କେତେ ସଫା କରିବି ମୁଁ କଣ ତମ ବୋଉ କିରେ ମୋର ମୁଁ ଗାଁକୁ ପାଉଛି